ଏତିକି ନେଇଥିଲି, ଏତିକି ରହିଲା। ଏଇ ଥଣ୍ଡା ପିଇବା ଲାଗି ରଖିଥିଲି, ବୁଝିଲ ନା? ଏଇ ଥଣ୍ଡା ପିଇବା ଲାଗି ଆମର ଆଜି ପଣା ହବ। ଦେଖ, ଏଇଟା କଦଳୀ, ଦେଶୀ କଦଳୀ, କେତେ ଲମ୍ବା ଲମ୍ବା କଦଳୀ। ସେଉ, ଆରେ ଅଙ୍ଗୁର କେତେ ଆଣିଛ? ହାଫ୍ କିଲୋ? କେତେ କାଁ ଆଣିଲ? ଅଧ କିଲୋ ମୁଁ ଲେଖିନି ତ। ଚିନି ଆଚ୍ଛା ପଚାରିଲନି। ଦହି ଲେଖା ହେଇଛି 1 କେଜି। ଏଇଟା ଭଲ ଦହି, ସେଇ ସେମ୍ ପଇସା। ଏ ରେଟ୍ ବଢ଼େଇ ଦେଲା ନା ଏବେ, ଆଗରୁ କମ୍ ଥିଲା 2 ଟଙ୍କା, ଏବେ 45 ଟଙ୍କା କରିଦେଲା। ଗ୍ରାଇଣ୍ଡର କରିବେ। ରସଗୋଲା ଆଣିଲ? ରସଗୋଲା ଆଣିଛୁ ନା? ରସଗୋଲା ବୁନ୍ଦି ଅଛି, ଏଇ ରସଗୋଲା ବୁନ୍ଦି। ଏଇଟା ବୁନ୍ଦି, ରସଗୋଲା ଦହି ଫାଷ୍ଟ ଦହି ଚିନି। ଦହିକୁ ନଡ଼ିଆ ଗ୍ରାଇଣ୍ଡର ହବ। କେମିତି ଯେମିତି କାଟୁଛ ନଡ଼ିଆ ହବନି? ଆଚ୍ଛା ଆଚ୍ଛା, ନଡ଼ିଆ ସିଙ୍ଗିଲ୍ ହବ। ଦହି ଏବେ 2ଟା ପକା ହବ। ଏନୁ ମୋଟା ଟିକେ ଦହି ଅଛି, ଥଣ୍ଡା ପାଣି ଯେନୁ ପୁରା ହବ। ଟିକେ ପାଣି ମିଶା, ପାଣି ପକେଇ। ହଁ, ମୁଁ ଧରୁଛି, ତମେ କାଟ। ନାଇଁ ନାଇଁ, କାଟ, କେତେ କରିଦେଲ? ଘୋଡ଼େଇକି କର, ଘୋଡ଼େଇକି ଗ୍ରାଇଣ୍ଡର। ଗ୍ରାଇଣ୍ଡର ହେଲା, ଗ୍ରାଇଣ୍ଡର ହେଲା ପରେ ନା ନା, ସେ ଅଟୋମେଟିକ୍ ଏଥିରେ ଲସି ତିଆରି ହୁଏ। ଆମର ଏଠି ଲସି ତିଆରି ହବ। ଆଉ ଟିକେ ପାଣି ମିଶେଇକି କାଢ଼। ଆଖ ଗାଁରେ ଲିଙ୍ଗରାଜ ରସି ଏବେ ମାଷ୍ଟର କ୍ୟାଣ୍ଟିନ୍ ଶହୀଦନଗରରେ ଓପନିଂ ହେଇଛି। ଲିଙ୍ଗରାଜ ରସି ସେ ତ କହୁଛ 90 ଟଙ୍କା ଯେଉଁ ଇଏ। ହଁ, 90 ଟଙ୍କା। ଆମର 20 ଟଙ୍କା। ଆମର ଏଇଥିରେ ପାଣି ଆଣିକି ଦଉନ କାହିଁକି? ନହେଲେ ଆମେ ଦଉନ, ଆମେ ଗୋଟେ ଖାଇବା। ସେତିକି ଥାଉ, ସେତିକି ବଳି ହେଇଯିବ। ନଉନ ଧର ଧୋଇବା ବାହାନରେ ମୁଁ ଦଉଛି। এইটা ହେଲା ତାଙ୍କ ସୁପର ବାଇକ୍, ଯେଉଁଠି ମୋଟା କଦଳୀଟା ଏମିତି ହେଇଗଲା। ତାଙ୍କ ପେଣ୍ଟ ଉପରେ ସବୁ ଚିରିକା ପଡ଼ିଲା, କଦଳୀଟା ପୁରା ନଷ୍ଟ ହେଇଯାଇଛି। ଏଠି ସେଉ ବାସୁର ପୁରା ଗାତ ବି ହେଇଛି ସେଉର। ସେ ବୁଢ଼ୀଟା ଟିକେ ମହାପୁରୁ ସେ ଗ୍ରାଇଣ୍ଡର ହେଇଯିବ ତ। ଆଚ୍ଛା ଆଚ୍ଛା, ସେ ସେଉ ନିଜେ କାଟିବ, ନିଜ ଫଳ ନିଜେ କାଟିବ।
ଏଇ କାଟନ ଫଳ କାଟନ ଦେମିତି ଏବେ କାଟ ଏମିତି କଟା ହେଇଛି ନଡ଼େଇକି ଆଇଲା ଗୋଟେ ମୁଁ ନିଜ ଫଳ ନିଜେ କାଟିବାରୁ ରକ୍ଷା ପାଇଗଲେ ନାଇଁ ଭୁବନ ଦୁଇଟା ଟାଣିଛୁ ଆଉ ଦୁଇ ଚାରିଟା ଆଣିଛୁ ଆହୁରି ବଢ଼ିଆ ହଁ ଚକୋଲେଟ୍ ଲାଗିବ ଏଇଟା ହେଲା ବୋନ ବିଟା ଖାଇଲେ ପ୍ରୋଟିନ୍ ମିଳେ ଗ୍ଲାସ୍ ପାଞ୍ଚଟା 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 ଏଇଟା ହାଇ ପ୍ରୋଟିନ୍ ଷ୍ଟ୍ରେନ୍ଥ ପାଇଁ ବୋନ୍ ବିଟା ପକା ହେବ ସେ ଯେଉଁ ପଣ୍ଡା ପାଖରେ ବଡ଼ ଗ୍ଲାସ୍ ଆଉ କ'ଣ ଦେଖିଲେ ଆଗ ଛକ ନାଇଁ ଯଦି ନ ନାଇଁ ଏଇଟା ବନ୍ଦ ଅଛି ତା ଆଗ ଛକରେ ଖୋଲା ଅଛି ସେ ଯେଉଁ ଲେଡ଼ିଜ୍ ଦୁଇଟା ହଁ ଲେଡ଼ିଜ୍ ଦିଟା ନ ମାଇକିନା ଗୋଟେ ପୁଅ ଗୋଟେ ତାପରେ ଆମେ ଯାଇଥିଲୁ 3ଟାରେ ଯାଇଥିଲୁ ଗୋଟେ ଆଇକିନା ଖଣ୍ଡଗିରି ଯାଇଥିଲୁ ଗୋଟେ କାମରେ ଆମର ନୁହେଁ ତ କାମରେ ଯାଇଥିଲୁ ବା ଝାମୁ ଯାତ୍ରା ଦେଖିବା ପଣା ସଂକ୍ରାନ୍ତି ତ ପଣା ପିଇବାକୁ ପଣା ପିଇକି ଆସିଥିଲା ବେଳେ ବୁଲିଲୁ ଘଣ୍ଟେ 2 ଘଣ୍ଟା ପ୍ରାୟ ବୁଲିଲୁ ସବୁ ସବୁ ପକନି ଉପରେ ପକେଇବା ପାଇଁ ହଁ। ଏଇ ଫଳଟା ରଖ ଏଇ ଫଳଟା ରଖ ଏଇ ଫଳ ସବୁ ପକେଇବା ନାଇଁ ବନିବା ପଡ଼ିବ ଫକ ମୁଁ କେଉଁ 2-3 ପିସ୍ ରଖ ଗୋଟେ ପିସ୍ରେ ହେଇଯିବ କାଟିକି ଛୋଟ କରି ପୁରା ଛୋଟ ଛୋଟ କରୁ ଚୁନ ଚୁନ ହଁ ଏଇଟା ଚୁନ ଚୁନ କର ପୁରା ଚୁନ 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 କି ହେବ ଦିଗ ବାସୁର ଫଳ ଏଇଟା ଚୁନ ଚୁନି ହେଉଛି ତାକୁ ଦେଖିବ ଫଟାଫଟ ଆଉ ଗୋଟେ ଏକରେ ମଝିରେ ମାରିଦେବ ଆପଣ ପକେଇଛୁ କେମିତି ଶିଖିବେ କାଟିଦେଲା କ'ଣ କରୁ ଚୋପା ଛଡ଼େଇ ନଥିଲୁ ପୁରା ଛୋଟ ଛୋଟ କରୁ ଏମିତି ଚୋପା ଛୋଟ ଛୋଟ ଚୁନ ଚୁନ କରୁ ଏଇ ଯେଉଁ ଚନ୍ଦା ଚୋପା ଛଡ଼େଇଲେ ଜଣା ପଡ଼ିବ ଚୋପା ଛଡ଼େଇଲେ ନ ଛଡ଼େଇଲେ ଜଣା ପଡ଼ିବ ସେଉଟା କରୁ ଏବେ ସବୁ ମିକ୍ସ କଲା ପରେ ଭଲ ଦେଖାଯାଉଛି ଗ୍ଲାସ୍ ଟାଣୁନ ପାଣି କରନି ଗୋଡ଼ ଖସିବ ଏଇ ଆଉ ଟିକେ କାମ କଲା ନା ରସଲଟା ଚିପିରେ ଚିପିକି ଆଣି ଚିପିକି ପକେଇଥାଉ ବୁନ୍ଦିଆ ଇଏ ରସଗୋଲା ଇଏ ବୁନ୍ଦିଆରେ ଗ୍ଲାସ୍ ଇଏ ରସଗୋଲା ଖୋଲା ହେଲା 5 ଟଙ୍କିଆ ଆଣିଛୁ ଏତେ ଦାମିକା ରସଗୋଲାଟା କମ୍ ଖାଇବୁ ହଁ 10 ଟଙ୍କା ସରିଯାଇଥିଲା 5 ଟଙ୍କା ଧରିକି ଆଇଲୁ ଛେନା କି ନେଲେ ପନିର ଥିଲା ନାଇଁ ନାଇଁ ଲମ୍ବା ନବ ସେଇ ବାହାର ଲାଇଟ୍ ଦେଇଦେଲ ଏଇ ଲାଇଟ୍ଟା ସେଟା ଦେଇଦେବି ନାଇଁ ଅଧିକ ମିଠା ହେଇଯିବ ଜାଣ ସିଏ କୋଉଠି ନେଇକି ଫୋପାଡ଼ି ଦେଲେ କ'ଣ ନେଇକି ଆରେ ମିଠା ଆଉ ତାକୁ ପାଣି ଫାଣି ଦେବା ହଁ ପାଣି ଟିକେ ଦେଇଦେବା କରିଦେବା ନା ଟିକେ ସମସ୍ତେ ହବନି ପାଣି ପାଇଯିବ ଆଉ ଟିକେ ବନେଇବ ହଁ ଦେଉନ ସେ ପାଣି ଦିଅ ଏ ପାଣି ଦିଅ ସବୁ ପାଣି ଦିଅ ଆଣିଲନି 180 ଟଙ୍କାରେ ମ୍ୟାଜିକ୍ ମୁଭମେଣ୍ଟ ମିଶିକି ତ କାହାକୁ ବସର 6ଟା 6:30 ଫୋନ୍ କରିବା ଆସିକି କହିବ ପଡ଼ିଲା ତାପରେ ଏବେ ବନବିଟା ଟିକେ ପଡ଼ିବ ପୁରା ମାଲା ତୁମ ନାଇଁ ଅଛି ସବୁ ପକେଇ ଖାଇଦେବା ଦେଖିଲି ଟିକେ ଦେଖିବା କ'ଣ ହାତରେ ଦେଖି ନା ବିଜି ଅଛି ହାତରେ ଚେକ୍ କରୁ ଟେଷ୍ଟିଂରେ ମନୋଜ କୁମାର କ'ଣ ପଡ଼ିବ କ'ଣ ପଡ଼ିବ ନହେଲେ ଅସୁବିଧା ହେବ ନା ନା ଚାଖ ନିଜେ ଚାଖ
ସେ ବା ରାସ୍ତା ସାରା ଦେଉଛନ୍ତି ଟିକେ ଖଟା ଲାଗୁଛି ମିଠା ଠିକ୍ ଅଛି ଖଟା ଟିକେ କିଏ ଦେଇଛି କିଏ ଦେଇଛି ବନ ପିଠା ପଡ଼ିବ କାଜୁ ଲାଗିଲେ ଦାନ୍ତରେ ଲାଗିବ ଖଡ଼ିଆ ରକ୍ତ ବାହାରିବ ଆଉ ଦିଆ ହବନି ଶୁଣିବା ଲାଷ୍ଟ ଲାଷ୍ଟ